ସକାଳୁ ସକାଳୁ ଉଠି ବାହାରିଲି ମଟନ୍ ପାଇଁ। ଆଉ କିଛି ସମୟ ପରେ ମଟନ୍ ଦୋକାନରେ ପହଞ୍ଚି ଦେଖିଲା ବଢ଼ିଆ ଖାସିଟାଏ ମରିଛି। ଆଉ ସେ ମାଂସ ଧରି ଘରକୁ ଆଇଲି। ଘର ହାତେ ମଟନ୍କୁ ସିଝେଇଲି। ସିଝେଇଲା ପରେ ଆଳୁ ମୁଁ କାଟିକି ଦେଲି। ମୋ ସ୍ତ୍ରୀ ଆଳୁକୁ ଫ୍ରାଏ କଲା। କିଛି ସମୟ ବ୍ରାଉନ୍ କଲର୍ ହୋଇଗଲା। ପରେ ପିଆଜ ମସଲା ରେଡ଼ି କଲି। ଜଷ୍ଟ କଡ଼େଇରେ ତେଲ ପକେଇଲି। ତେଲ ପକେଇବା ପରେ ତେଲରେ କିଛି ପିଆଜ ପକାଇ ତାକୁ କିଛି ସମୟ ପର୍ଯ୍ୟନ୍ତ ତାକୁ ଭାଜିବା ପରେ ସେ ବ୍ରାଉନ୍ କଲର୍ ହୋଇଯିବ। ଧୀରେ ଧୀରେ ବ୍ରାଉନ୍ କଲର୍ ହେବାକୁ ଆରମ୍ଭ ହୋଇଗଲା। ତାପରେ ଲଙ୍କାଗୁଣ୍ଡ ଆଣିକି କିଛି ପକାଇବା। ତାପରେ ତାକୁ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଅଦା ରସୁଣ ପେଷ୍ଟ ଆଣିକି ପକାଇ ତାକୁ ବି ମିକ୍ସ କରି ଘାଣ୍ଟିବା। ଘାଣ୍ଟିଲା ପରେ କିଛି ସମୟ ଛାଡ଼ିଦେବା ପରେ ତାର ହଳଦୀ ଟିକେ ପକାଇ ଆଉ ଲୁଣ ଦେବା ସ୍ୱାଦ ଅନୁଯାୟୀ। ତାପରେ ମସଲାକୁ ଛାଡ଼ିଦେବା କିଛି ସମୟ ଘାଣ୍ଟିକି। ତାପରେ ମିଟ୍ ମସଲା ପକାଇବା ବାସ୍ନା ପାଇଁ। ମିଟ୍ ମସଲା ତାକୁ କିଛି ସମୟ ଗୋଳେଇବା ପାଇଁ ମସଲା ରେଡ଼ି ହୋଇଗଲା। ତାକୁ ଆମ ଜାଗା ହେଲା ବୋଲି ଆମେ ଗୋଟେ ଡେକ୍ଚିରେ ନେଇକି ଆଳୁ ପକାଇ ତାକୁ ଘାଣ୍ଟିଲୁ। ଘାଣ୍ଟି ସାରିଲା ପରେ ସେ ରେଡ଼ି ହେଇଗଲା। ମଟନ୍ ସିଝା ହେଇଥିଲା। ସିଝା ମଟନ୍କୁ ନେଇକି ଡେକ୍ଚିରେ ପୁରେଇକି ଘାଣ୍ଟିଲୁ। ତାପରେ କିଛି ସମୟ ଘାଣ୍ଟିଲା ପରେ ତାକୁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ସିଏ କଷି ହେଇଗଲା। ତାକୁ ତଳ ଲାଗିଯିବ କାଳେ ଆମେ ତାକୁ କଷିକି ଘାଣ୍ଟିବାକୁ ଲାଗିଲୁ। ଘାଣ୍ଟି ସାରିବା ପରେ ତାକୁ କିଛି ପାଣି ଦେଇ ଛାଡ଼ିଦେଲୁ। ପାଣିରେ ଛାଡ଼ିଲା କିଛି ସମୟ ଫୁଟିଲା। ତାପରେ ଗରମ ମସଲା ପକାଇଲୁ। ପକାଇକି ଘାଣ୍ଟିବା ବାଦେ ଅପେକ୍ଷା କଲୁ। ତାପରେ ମଟନ୍ ରେଡ଼ି ହେଇଗଲା। ମୋ ସ୍ତ୍ରୀ ଆଣିକି ଗାଧେଇକି ଆସିଲା ପରେ ମୋ ସ୍ତ୍ରୀ ଆଣିକି ବାଢ଼ିଲା ଓ ଆମେ ଖାଇବାକୁ ବସିଲୁ।